ଜୟ ଜଗନ୍ନାଥ ସମ୍ପର୍କ ତିଆରି କରିବା ଗୋଟେ କଳା କିନ୍ତୁ ସମ୍ପର୍କକୁ ସମ୍ଭାଳି ରଖିବା ଏତେ ସହଜ ନୁହେଁ ସେଥିପାଇଁ ସାଧନାର ଆବଶ୍ୟକତା ରହିଛି ତେଣୁ ସେ ସାଧନା ପାଇଁ ତିନୋଟି ଷ୍ଟେପ୍ ଅଛି ଫାଷ୍ଟ ଷ୍ଟେପ୍ ହେଲା ଲଭ୍ ସେକେଣ୍ଡ ହେଲା ରେସ୍ପେକ୍ଟ ଥାର୍ଡ଼ ହେଲା ଡେଷ୍ଟ୍ରୟ ଇଗୋ ତେଣୁ ଫାଷ୍ଟ ଷ୍ଟେପ୍ ଯେଉଁ ଲଭ୍ ତେଣୁ ଯଦି ଆମେ ଭଲ ପାଇବା ସମସ୍ତଙ୍କୁ ତାହେଲେ ସମ୍ପର୍କ ମଜବୁତ ହେବ ତେଣୁ ଭଲ ପାଇବା ନାହିଁ ତ ସମ୍ପର୍କ ବି ନାହିଁ ତେଣୁ ଦ୍ୱିତୀୟ ସାଧନାଟି ହେଲା ରେସ୍ପେକ୍ଟ ତୁମେ ଯେତେ ଅନ୍ୟକୁ ରେସ୍ପେକ୍ଟ ଦେବ ଯେତେ ସମ୍ମାନ ଅନ୍ୟକୁ ଦେବ ତୁମେ ମଧ୍ୟ ଅନ୍ୟମାନଙ୍କୁ ସେତିକି ତାଠାରୁ ଅଧିକା ରେସ୍ପେକ୍ଟ ବା ସମ୍ମାନ ପାଇବ ତେଣୁ ସବୁବେଳେ ସମସ୍ତଙ୍କୁ ରେସ୍ପେକ୍ଟ କରିବା ଉଚିତ ଥାର୍ଡ଼ ଷ୍ଟେପ୍ ହେଲା ଡେଷ୍ଟ୍ରଏ ଇଗୋ ଯଦି ଆମର ଅହଂ ଯେଉଁ ମୁଁ ଭାବ ଯଦି ତାକୁ ଆମେ ନିଜେ ନିଜ ଭିତରୁ ଦୂରେଇ ନ ଦେବା ଯଦି ନିଜକୁ ପରିବର୍ତ୍ତନ ନକରାଇବା ଯଦି ମୁଁ ଭାବକୁ ବା ଅହଙ୍କାରକୁ ଧରିକି ରଖିବା ତାହେଲେ ଜୀବନରେ କେବେ ହେଲେ ବି ଆମେ ସମ୍ପର୍କକୁ ମଜବୁତ କରିପାରିବା ନାହିଁ ତେଣୁ ମୁଁ ବା ଅହଙ୍କାର ବା ଇଗୋ ସେ କ'ଣ କରେ ଏଇ ସମ୍ପର୍କକୁ ଭାଙ୍ଗି ଦେଇଥାଏ ତେଣୁ ସେଥିପାଇଁ ଆମକୁ ସରେଣ୍ଡର୍ ଏବଂ ସାକ୍ରିଫାଇସ୍ର ଆବଶ୍ୟକତା ରହିଛି ଯଦି ଆମ ଭିତରେ ସେ ସରେଣ୍ଡର ଭାବ ବା ସମର୍ପଣ ଭାବ ରହିବ ତାହେଲେ ନିଶ୍ଚିନ୍ତ ଭାବରେ ଆମର ସମ୍ପର୍କ ମଜବୁତ ହେବ ଏବଂ ତାହା ବହୁତ ସମୟ ଧରି ବା ବହୁତ ଦିନ ଧରି ସେ ସମ୍ପର୍କ ରହିପାରିବ ତେଣୁ ଆମକୁ ସେତିକି ଭଲ ପାଇବା ଦରକାର ଆପଣ ଭଲ ପାଇଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଆପଣ ମଧୁର ବଚନ କହିଲେ ଆପଣଙ୍କୁ ମଧ୍ୟ ସମସ୍ତେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ ଅନ୍ୟକୁ ଯଦି ଆପଣ ସମ୍ମାନ ଦେବେ ଅନ୍ୟଠାରୁ ମଧ୍ୟ ଆପଣ ଆପେ ଆପେ ସମ୍ମାନ ପାଇଯିବେ ଏବଂ ଆପଣ ଯଦି ଆପଣଙ୍କ ଭିତରେ ଇଗୋକୁ ତ୍ୟାଗ କରିବେ ଯାହାଦ୍ୱାରା କି ନିଜେ ଉଦ୍ଧବକୁ କୃଷ୍ଣ କହିଥିଲେ ଯେ ମୁଁ ମାନେ ମୋତେ ତୁ ପାଇବୁ ତେଣୁ ତୋ ଭିତରେ ଯେଉଁ ମୁଁ ଭାବ ଅଛି ଯେଉଁଦିନ ତୋ ଭିତରୁ ତାକୁ ଦୂରୀଭୂତ କରିଦେବୁ ସେଇଦିନ ତୁ ମୋତେ ପାଇବୁ ତେଣୁ ଏଇଠି କଥା ଉଠୁଛି ଯେ ଆମ ଭିତରେ ଯଦି ସେଇ ସମର୍ପଣ ଭାବ ଆସିବ ଭଗବାନଙ୍କ ଚରଣାର୍ ବିନ୍ଦରେ ତାହେଲେ ନିଶ୍ଚିନ୍ତ ଭାବରେ ଆମର ସମ୍ପର୍କ ବହୁଦିନ ଧରି ଦୃଢ଼ ଏବଂ ମଜବୁତ ରହିବ